ଦିନଟା ମୋର ଏମିତି କଟିବ ବୋଲି ମୁଁ ଭାବିନଥିଲି। ସକାଳୁ ଉଠିଲା ବେଳଠାରୁ ହିଁ କାନ୍ଦୁଛି। ଯେହେତୁ ତାକୁ ଜୋର କାଶ ଆଉ ଥଣ୍ଡାଟା ହେଇଯାଇଛି, ତାକୁ ଦିନ ଯାକ ଟୋଟାଲି ହିଁ ଭଲ ଲାଗୁନି। ଉଠେଇ ଦେଇକି ପୋଛି ପାଛି ଦେଲି। ପୋଛି ଦେଇକି ତାକୁ କଣ କଲି, ମ୍ୟାଗି କରିକି ଟିକେ ଦେଇଦେଲି ଖାଇବା ପାଇଁ, ଯେହେତୁ ତା ପାଟିକି କିଛି ଭଲ ଲାଗୁନି। ଖୋଇ ସାରିଲା ପରେ ମୁଁ ଗଲି ରୋଷେଇ କରିବାକୁ। ତା ଭିତରେ ଆସି ଦେଖିଲା ବେଳକୁ ସେ ଖେଳୁଛି। ଯେହେତୁ ଦେହ ଟିକେ ଭଲ ଲାଗୁଛି, ସେ ଖେଳିବାରେ ଲାଗି ଖାଉଛି, ସେ ବାନ୍ତି କରିଦଉଛି। ତ ମୁଁ ଜଲ୍ଦି ଜଲ୍ଦିରେ ଭାତ ଡାଲି ରାନ୍ଧିଦେଲି, ତାକୁ ଟିକେ ଖୋଇଦେଲି ଭାତ ଡାଲି। ଖାଇସାରିଲା ପରେ ତାକୁ ଶୁଆଇ ଦେଲି। ଶୋଇକି ଉଠିଲା ପରେ ମୁଁ ତାକୁ ପାଇଁ ଟିକେ ଛତୁଆ ଗୋଳେଇ ଦେଲି, ସେ ଖାଇବ ବୋଲି। ଖାଉନି, ତାକୁ ଭଲ ଲାଗୁନି ବୋଲି ସେ ଖାଉନି, ଖାଲି କାନ୍ଦୁଛି। ତାପରେ ମୁଁ ତାକୁ ନେଇକି ଗଲି ମେଡ଼ିସିନ ଆଣିବା ପାଇଁ। ତ ତାକୁ ଦେଖେଇକି ମେଡ଼ିସିନ ନେଇକି ଆଇଲି। ଆଇଲା ବେଳକୁ ଦେଖିଲି ଯେହେତୁ 2 ଦିନ ପରେ ଜୋତିଆ ଓଷା, ତ ସେଥିପାଇଁ ବାଟ ଯାକ ବହୁତ ଭିଡ଼। କାହିଁକିନା ଯେହେତୁ ହାଟ ପାଳି ପଡ଼ିଛି, ପରିବା ରେଟ୍ ପୁରା ଆକାଶ ଛୁଆଁ, ଯାହାଫଳରେ ବି ହାତ ବି ମାରି ହଉନି। ପରିବା ନ ଆଣିକି ଆମେ ପଳେଇଲୁ ଝାଲମଟର ଦୋକାନରୁ। ତ ଝାଲମଟର ନେଇକି ଆସିଲୁ। ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଝାଲମଟରରେ।